ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆପଣମାନଙ୍କ ସାମ୍ନାରେ ଏକ ନିଆରା ସ୍ୱାଦର କବିତା ନେଇ ଆସିଛି। କବିତାଟି ଜୀବନ ଦର୍ଶନ ଭିତ୍ତିକ ଯେ ମଣିଷ ମିଛ କହିଲେ କ'ଣ ହୁଏ ଏବଂ ସେ ଯଦି ସତ୍ୟ ସନ୍ଧାନରେ ବାହାରେ ତେବେ କ'ଣ ହୁଏ। ମଣିଷ ଜୀବନରେ ସବୁ କିଛି ଅଛି, ସୁଖ ଅଛି, ଦୁଃଖ ଅଛି, ହସ ଅଛି, ଲୁହ ଅଛି, ସବୁ କିଛି ଅଛି। ସେଇ ଭିତରେ ସତ୍ୟ ସନ୍ଧାନର ପଥିକଟି ହେଇପାରେ ଟିକେ ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ ତାକୁ, କିନ୍ତୁ ସବୁ ସମୟରେ ଭଗବାନ ତା ସହିତ ଥାଆନ୍ତି। ମିଛ କହୁଥିବା ଲୋକଟି ନିଶ୍ଚିନ୍ତ ଭାବରେ କ୍ଷଣିକ ସୁଖ ଲାଭ କରିଥାଏ, ଦିନେ, ସପ୍ତାହେ, ମାସେ, ବର୍ଷେ କିମ୍ବା ତାଠୁ ଅଧିକ, କିନ୍ତୁ ନିଶ୍ଚିନ୍ତ ଭାବରେ ମିଛ ପାଇଁ ତାକୁ ତାର କର୍ମଫଳ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସେତିକି ଆବଶ୍ୟକ ନହେଲେ ମିଛ କହିବା କିଛି ଦରକାର ହିଁ ନଥାଏ। ଥରେ ସତ୍ୟ ବାଟରେ ଚାଲିକିରି ଦେଖିଲେ ନିଶ୍ଚିନ୍ତ ଭାବରେ ଶାନ୍ତି ମିଳିବ, ମନକୁ ଶାନ୍ତି ମିଳିବ। ନାଇଁ, ମୁଁ ଏଇଟା କରୁଛି ଠିକ୍, ତେଣୁ ଯାହା ହେବ ହେବ। ସେମିତି ଏକ ନିଆରା ସ୍ୱାଦର କବିତା ସତ୍ୟ ସନ୍ଧାନରେ। ସତ୍ୟ ସନ୍ଧାନରେ ବାହାରିଲେ ଥରେ ପାଦରେ ଫୁଟିବ କଣ୍ଟା। ସତ୍ୟ ସନ୍ଧାନରେ ବାହାରିଲେ ଥରେ ପାଦରେ ଫୁଟିବ କଣ୍ଟା। ମିଛର ଆଶ୍ରୟ ବଡ଼ ଭୟାବହ, ନମଣ ଏହାକୁ ଥଟ୍ଟା। ଫୁଟୁ ପଛେ କଣ୍ଟା ଭାଙ୍ଗି ଯାଉ ଅଣ୍ଟା, ଫୁଟୁ ପଛେ କଣ୍ଟା ଭାଙ୍ଗି ଯାଉ ଅଣ୍ଟା, ଚାଲୁଥିବା ସତ୍ୟ ପଥେ। ପ୍ରଭୁଙ୍କ କରୁଣା ହୋଇବନି ଊଣା, ଆଶୀର୍ବାଦ ଥିବ ସାଥେ। ଗୋଟେ ମିଛ ପାଇଁ କେତେ ମିଛ କହି, ଗୋଟେ ମିଛ ପାଇଁ କେତେ ମିଛ କହି ନିଜ ପାଖେ ହେବା ଛୋଟ। କ୍ଷଣିକ ସୁଖ ତ ମିଳିବ ନିଶ୍ଚୟ, ତାପରେ ଜୀବନ ନଷ୍ଟ, ତାପରେ ଜୀବନ ନଷ୍ଟ। ଆସନ୍ତୁ ସମସ୍ତେ ଚାଲି ସତ୍ୟ ପଥେ, ଆସନ୍ତୁ ସମସ୍ତେ ଚାଲି ସତ୍ୟ ପଥେ, ବୁଣିବା ସ୍ନେହ ମଞ୍ଜି। ସାଦରେ ଆଦର ପରକୁ ନିଜର, ଖୁସିରେ ହରିଙ୍କୁ ଭଜି, ଖୁସିରେ ହରିଙ୍କୁ ଭଜି। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଥରେ କହି ରଖେ, ଯଦି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିବ କିମ୍ବା ଏହାଦ୍ୱାରା କିଛି ସମାଜର ମଙ୍ଗଳ ପାଇଁ ବାର୍ତ୍ତା ଯାଉଥିବ, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ମତାମତ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।